ଆଜ୍ଞା ସାର୍, ଆପଣ କ'ଣ କରୁଛନ୍ତି? ଆରେ, ପିଲାଙ୍କର ନା ଏକ୍ଜାମ ଆସୁଛି ନା। ଏ ସେଣ୍ଟର ସିଲେକ୍ଟ କରୁଛି ନା। ସେଣ୍ଟର ସିଲେକ୍ସନ ତ ପିନ୍ ଅନୁସାରେ କରିବା କଥା। ଏ, ସିଏ ହଉଥିଲା 30 ବର୍ଷ ତଳେ। ସିଏ କଣ ଅବିକା ହଉଛି? ଅବିକା ଆମେ ଖେଳ ସହିତ ସେଣ୍ଟର ବି ସିଲେକ୍ଟ କରିବା। ତମେ ରାଜାରାଣୀ ଚୋର ପୋଲିସ ଖେଳିଛ ନା ନାଇଁ? ଆଜ୍ଞା। ଖେଳ ଖେଳ ଚାଲିବ, ପିଲାଙ୍କ ସେଣ୍ଟର ବି ସିଲେକ୍ଟ ହେଇଯିବ। ସାର୍, କେମିତି କ'ଣ ସେଣ୍ଟର ସିଲେକ୍ସନ କରିବେ? ଏ ଦେଖ, ଏଇଟା ପୁରା ୱାର୍ଲଡ ମ୍ୟାପ୍ ଅଛି, ଚିଟ୍। ସାର୍, ଏ ତ ନ୍ୟାସନାଲ ଏକ୍ଜାମ ହଉଛି। ୱାର୍ଲଡ ମ୍ୟାପ୍। ପିଲା ବର୍ଷ ଯାକ ପାଠ ପଢୁଛନ୍ତି ନା, ମାଇଣ୍ଡ ଫ୍ରେଶ କରିବାକୁ ଟିକେ ବୁଲିବାକୁ ଯିବେନି? ଓହୋ। ଏଇଟା ଚିଟ୍ ଅଛି, ପକାଅ। ଆଜ୍ଞା। ଯାହାର ଯୋଉଠି ପଡିବ ଆଉ ପକାଅ। ଏ ଯୋଉ ରାଜାରାଣୀ ଚୋର ପୋଲିସ ଯେମିତି ଖେଳନ୍ତି? ବାସ୍ ବାସ୍, ଜାଣିଛ ତ ଆଉ, ପକାଅ। ଏଇଟା ଚିଟ୍ ଉଠା। ଏଇଟା ସାର୍, ଅଭିଷେକ ବିଶ୍ୱାଳ କୋଉଠି ଇଂଲଣ୍ଡରେ ପଢିଛି। ହଁ, ଲେଖ। ଇଂଲଣ୍ଡ କେମିତି ଯିବ? ସିଏ ଯେବେ ଯିବ, ବାପା ମାକୁ ଯିବେନି? ତମେ କାଇଁ ମୁଣ୍ଡ ଖେଳଉଛ? ଗାନ୍ଧିଜୀ ପୁଣି ଯାଉଥିଲେ ନା ନା ଇଂଲଣ୍ଡ ଲ ପରୀକ୍ଷା ଦେବାକୁ? ସାଉଥ ଆଫ୍ରିକା ଯାଉଥିଲେ ଗାନ୍ଧିଜୀ। ଆରେ, ଇଂଲଣ୍ଡ ସାଉଥ ଆଫ୍ରିକା ପାଖାପାଖି ନୁହଁ କି? ମୂର୍ଖ ଭଳିଆ କଥାବାର୍ତ୍ତା ମତେ। ହଉ, ଲେଖୁନ। ସାର୍, ସାର୍। ଲେଖ, ରଶ୍ମି ଲେଖା ମୁଦୁଲି, ଦକ୍ଷିଣ ମେରୁ। ସାର୍, ଦକ୍ଷିଣ ମେରୁ ସେ କେମିତି କ'ଣ ଯିବ? ଦକ୍ଷିଣ ମେରୁ ତ ବରଫ ପଡୁଛି। ତମେ ଲେଖିବ ନା ତମ ମେରୁଦଣ୍ଡ ଏଇନା ଭାଙ୍ଗିବି। ସେ ଦକ୍ଷିଣ ମେରୁ କି ଉତ୍ତର ମେରୁ, ସେ ଯୁଆଡେ ଯାଉ, ତା ବାପା ମା ବୁଝିବେନି। ସ୍ମୃତି ରେଖା ପଣ୍ଡା, ଏଭରେଷ୍ଟ ଶୃଙ୍ଗ। ଏଭରେଷ୍ଟ ଶୃଙ୍ଗ ତ ବାଟ ନାହିଁ। ଆଉ ଲୋକ କେମିତି ଯାଉଛନ୍ତି? ପୁଣି ରେକର୍ଡ କରିକି ଆଉଛନ୍ତି। ସାର୍, କେମିତି? ବାଟ ତ ନାହିଁ, କେମିତି କ'ଣ ଯିବେ? ଆରେ, ଯିବେନି? ତାଙ୍କର ଇଲେକ୍ଟ୍ରିକ ବାଇକ୍, ସ୍କୁଟି, ପ୍ଲେନ୍ ଆଜିକାଲି ସବୁ ହେଲାଣି, ଯିବେନି? ସାର୍, ଇଲେକ୍ଟ୍ରିକ ପ୍ଲେନ୍ ତ ନାହିଁ। ତମଠୁ ଅଧିକ ଜାଣିଛ? ଆରେ, ତମେ ବୁଝୁନ, ପିଲା ସେଠି ଯାଇ ଚାକିରି ପାଇବେ। ନହେଲେ ଗୋଟେ ନୂଆ ରେକର୍ଡ କରିକି ଆସିବେ, ଆଉ ସେଥିରୁ ପଇସା ପାଇବେନି କି? ଓ ସାର୍, ତାହେଲେ ଆପଣ ଏତେ ଭାବୁଛନ୍ତି। ସାର୍, ସେଣ୍ଟର ତ ସିଲେକ୍ସନ ହେଇଗଲା, ଏବେ କୋଶ୍ଚିନ୍ କେମିତି କ'ଣ ପକେଇବା ସାର୍? ତାପରେ କୋଶ୍ଚିନ୍ ଆଉ କ'ଣ ପକେଇବା? ଆଉ ଏଇନାକୁ ବିରାଟ କୋହଲି ମୋର ଭାରି ଫେଭରେଟ୍। ବିରାଟ କୋହଲି ନା ଇଂଲଣ୍ଡରେ ଘର କିଣିଛି, କେତେ ଟଙ୍କା କିଣିଛି, ସେଟା ପକା। ସାର୍, ଏଇଟା ପିଲା ଜାଣି କ'ଣ କରିବେ? ବୁଝିପାରୁନ? ବିରାଟ କୋହଲି ନା ଟ୍ରେଣ୍ଡିଂରେ ଅଛି। ଓହୋ, ତାହେଲେ କୋଶ୍ଚିନ୍ଟା ଆପଣ ଏତେ ପକେଇଲେ କୋଶ୍ଚିନ୍ ବି ଟ୍ରେଣ୍ଡିଂ ହେବ। ବାସ୍ ବାସ୍। ତାହେଲେ କୋଶ୍ଚିନ୍ ଯିଏ ବନେଇছে ଆପଣ ସାର୍, ଆପଣ ବି ଭାଇରାଲ ହେଇଯିବେ। ଜାଣିବା। ସାର୍, 7ଟା ଏକ୍ଜାମିନେସନ୍ ସେଣ୍ଟରରେ ଫ୍ୟାନ୍ ଫ୍ୟାନ୍ ଇଲେକ୍ଟ୍ରିସିଟି ବହୁତ ଅସୁବିଧା। କ'ଣ ତାର ପ୍ରୋବ୍ଲେମଟା କରିବେ? ଆଉ ବାଟରେ ଚାଲୁଛି? ଆଉ ସବୁଥିରେ ଚାଲୁଛି। ସବୁ ଯାକ ବନ୍ଦ କରିଦିଅ। ତ ପିଲା କେ ପରିବା କେମିତି ଦେବେ? ଆରେ, ପିଲାଙ୍କର ଧୈର୍ଯ୍ୟ ସହିଷ୍ଣୁତା ପରୀକ୍ଷା ନେବା। ସବୁ ବନ୍ଦ କରିଦିଅ। ଏଠି ସିନା ଠିକ୍ ଥିଲେ ସିଏ କହିବେ ଏଠି ଠିକ୍ ଅଛି, ଏଇଟା ଭୁଲ ଅଛି। ସବୁ ବନ୍ଦ କରିଦିଅ। ସାର୍, ଏଟା ପିଲା ଏକ୍ଜାମ ଦେଉଛନ୍ତି ନା ଆର୍ମି ଟ୍ରେନିଂରେ ଯାଉଛନ୍ତି? ତମେ ବହୁତ କଥାବାର୍ତ୍ତା କରୁଛ। ତମେ ଆଉ ଥରେ ଯାଇ ପରୀକ୍ଷା ଦିଅ। ନା ନା ସାର୍, ସାର୍, ସେତେବେଳେ ଏମସିକ୍ୟୁ ଦେଇକି ଯାଇଥିଲି, ଢାବା ମାରିକି ଆଇଛି ସାର୍। ସେମିତି ଆଉ ମୁଁ ଯାହା କହୁଛି ସେୟା ଲେଖ ତାହେଲେ। ପେନ୍ ବନ୍ଦ ଫେନ୍ କରିଦବ। ପେନ୍ ଫେନ୍ ସବୁ ଦିଅନି, ମାଉସ୍ ଫାଉସ୍ ସବୁ ବନ୍ଦ କରିଦିଅ। ଦେଖିବା କେମିତି ଲେଖିପାରୁଛ। ବିନା ପେନ୍ରେ ଲେଖିପାରୁଛ ନା ନାହିଁ? ପାଠ ତ ସବୁ ପଢିଛନ୍ତି, ବିନା ପେନ୍ରେ ଲେଖିପାରୁଛନ୍ତି ନା ନାହିଁ? ବିନା ମାଉସ୍ରେ ଟାଇପ୍ କରିପାରୁଛନ୍ତି ନା ନାହିଁ? ସାର୍, କ'ଣ ହାତ କାଟିକି ରକ୍ତରେ ଲେଖିବେ ନା କ'ଣ? ତମେ ବହୁତ କଥାବାର୍ତ୍ତା କରୁଛ, ତମକୁ ଫାୟାର କରିଦେବି। ସାର୍, ଫାୟାର ସ୍ପେଲିଂଟା କ'ଣ କହିଲେ? ଆଉ ପୁଣି ଫାୟାର, ଡବଲ ଫାୟାର କରିଦେବି। ଓ ସାର୍, ଡବଲ ସ୍ପେଲିଂଟା କୁହନ୍ତୁ, ମୁଁ ଫାୟାର ହେଇଛି।